ହରେ କୃଷ୍ଣ। ଲେମ୍ବୁର ଗୋଟେ ରସରେ ଯେମିତି 100 ଲିଟର କ୍ଷୀର ଛିଣ୍ଡିଯାଏ, ସେମିତି ଆମ ଜୀବନରେ ଗୋଟେ ବି ଆମେ ଯଦି ନିନ୍ଦା କରୁଛେ କିମ୍ବା ଦୋଷ ଦେଉଛେ, ତ ଆମ ଜୀବନଟା ପୁରା ଖରାପ ହେଇଯାଏ। ତ କାହାକୁ ଦୋଷ ଦେଇକି, କାହାକୁ ନିନ୍ଦା କରି ଆମ ଲାଇଫ୍ କେବେ ଆମେ ଉନ୍ନତି କରିପାରିବାନି। ତ ଯଦି ଆମେ ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଦେବେ, ଧନ୍ୟବାଦ ଦେବେ, ଆପଣ ଦେଖିବେ ଆପଣଙ୍କ ଜୀବନ ଆଗ ଅପେକ୍ଷା କେତେ ଭଲ ହେଇଯିବ। ଆଉ ଜାଣନ୍ତୁ, ନର୍କ କେଉଁଠି ବି ନାହିଁ, ନା ଉପରେ ଅଛି, ନା କେଉଁ ଜାଗାରେ ଅଛି। ନର୍କ ହେଉଛି ଆପଣଙ୍କ ମାଇଣ୍ଡରେ, ପାଷ୍ଟ, ଅତୀତ। କିଏ ମୋତେ ଶତ୍ରୁତା କରି ଜିଇଁବା କି ସିଏ ମୋ ସାଙ୍ଗେ ଏମିତି ଠକିଦେଲା, ସେ ମୋ ସାଙ୍ଗେ ଏମିତି ଧୋକା ଦେଲା, କିମ୍ବା ମୁଁ ତାକୁ କେବେ କ୍ଷମା କରିପାରିବିନି, ସେ ମୋ ସାଙ୍ଗେ କାହିଁକି ଏମିତି କଲା, ତ ଏଇସବୁ ନର୍କର ଯନ୍ତ୍ରଣା ସବୁବେଳେ ପାଇବେ। ତ ସବୁଠୁ ବଡ଼ ସଲ୍ୟୁସନ୍ ହେଉଛି ସମସ୍ତଙ୍କୁ କ୍ଷମା କରିଦେବା। କ୍ଷମା କରିଦେଲେ ଅନ୍ୟର କିଛି ଯିବନି, କିନ୍ତୁ ନିଜ ମାଇଣ୍ଡଟା ପଜିଟିଭ୍ ହେଇଯିବ, ଯାହାଫଳରେ ସବୁ ପଜିଟିଭ୍ ଦେଖାଯିବ, ଖୁସି, ଆନନ୍ଦ, ଶାନ୍ତି ସବୁ ଆସିବ। ଯେଉଁ ଜାଗା ଆପଣ କ୍ଷମା କରୁନାହାନ୍ତି, ଅନ୍ୟକୁ ଦୁଃଖ, ଚିନ୍ତା, ଅଶାନ୍ତିରେ ବୁଡ଼ି ରହୁଛନ୍ତି।